ଘରକୁ ଆଇଲେ କେତେ ବାପା ମା କଥା ମନେ ପଡ଼େ। ଯାହାର ବାପା ମା ନାହିଁ, ସିଏ ହିଁ ବୁଝିପାରିବ। ଯୋଉମାନଙ୍କ ପାଖରେ ବାପା ମା ଅଛନ୍ତି, ସେମାନେ କଦର କରୁନାହାନ୍ତି। ଆମ ପାଖରେ ବାପା ମା ଫଟୋ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ଝୁରୁଛୁ, ଆମେ ତାଙ୍କୁ ବହୁତ ଖୋଜୁଛୁ, ପାଉନୁ ଆଉ। କିନ୍ତୁ ଯୋଉମାନଙ୍କ ପାଖରେ ବାପା ମା ଅଛନ୍ତି, ସେମାନେ କଦର କରନ୍ତିନି। ଆମେ ଖୁସିରେ ରହିଲା ବେଳେ ଆମେ ତାଙ୍କୁ କେତେ ଖୋଜୁଛୁ କି ଆସ, ତମ ସେବା କରିବୁ ଆମେ ଏବେ, ଆମକୁ ତମକୁ ଭଲ ଖାଇବାକୁ ଦବୁ, ଭଲ ପିନ୍ଧିବାକୁ ଦବୁ, ତମ ଇଚ୍ଛା ପୂରଣ କରିବୁ ଆଉ ତମ ସବୁ ଭଲ ମନ୍ଦ ବୁଝିବୁ, ତମକୁ ନୂଆ ଡ୍ରେସ୍ କିଣିକି ଦବୁ। ଆମେ ଜିଦି କରୁଥିଲୁ, ଆମ ଇଚ୍ଛା ପୂରଣ କରୁଥିଲେ ଆମ ମା ବାପା। ଆମେ ଏବେ ତାଙ୍କୁ ଖୋଜୁଛୁ ଯେ ପାଉନୁ ଆଉ। କେତେ ଘରକୁ ଆଇଲେ ବାପା ମା କଥା ମନେ ପଡୁଛି। ମାନେ ଯିଏ ଯାହା ପାଖରେ ବାପା ମା ଥାଉଛି, ଯୋଉମାନେ କଦର କରୁନାହାନ୍ତି, ସେଇମାନଙ୍କ ପାଇଁ ହେଲା ମୁଁ ଭିଡ଼ିଓ କରୁଛି। କେବଳ ସେଇମାନଙ୍କ ପାଇଁ, ଯୋଉମାନଙ୍କ ପାଖରେ ବାପା ମାନେ ଅଛନ୍ତି, କଦର କରୁନାହାନ୍ତି। ନର୍କରେ ପଡ଼ିଯିବ। ବାପା ମାଙ୍କୁ ଯଦି କଦର ନ କରିବ, ତମକୁ ନର୍କ ବି ପ୍ରାପ୍ତ ହବନି, ବୁଝିଲ? ଆମ ବାପା ମାକୁ ଆମ ପାଇଁ ଏତେ କିଛି କରିଛନ୍ତି, ଏତେ ଭଲ ଶିକ୍ଷା ଦେଇକି ଯାଇଛନ୍ତି। ଆମେ ମଲା ଯାଏ ଆମ ବାପା ମାକୁ କେବେ ଭୁଲି ହିଁ ପାରିବୁନି। ଆମେ ଆମ ବାପା ମାର ପାଞ୍ଚ ଭାଇ ଭଉଣୀ, କିନ୍ତୁ ଆମ ବାପା ମା ଆମକୁ ଏମିତି ଏତେ ଭଲ ଶିକ୍ଷା ଦେଇକି ଯାଇଛନ୍ତି ଯେ ଆମେ ଜୀବନରେ କେବେ କାହାର ଖରାପ ଚିନ୍ତା ହିଁ କରିପାରୁନା। ମୋ ବାପା ମାଙ୍କୁ ଦେଖିଲେ ଆମେ ଘରକୁ ଆଇଲେ କେତେ ଖୋଜୁଛୁ। ଆଉ ଯୋଉ ମୋ ମା ଛାଡିକି ପଳେଇଲା, ମୋ ବାପା ବି ପଳେଇଲେ, ଆମ ଘରେ କେତେ ମନେ ପଡୁଛି ତାଙ୍କ କଥା। ମୋ ମା ଆଇଲେ କେତେ କାମ କରିଦିଏ। ମୋ ମା କେତେ କାମ କରିଦିଏ, କେତେ ଇଏ କରେ। ଆମର ଦି ଜଣ ଯାକ ନାହାନ୍ତି, ଆମେ ପାଞ୍ଚଟା ଛୁଆ ପୁରା ଅନାଥ ହେଇଗଲୁ। ତାଙ୍କୁ ଖାଲି ଫଟୋରେ ଦେଖୁଛୁ ଆମେ, କିନ୍ତୁ ସେବା କରିବାକୁ ଚାହୁଁ ଭାଉଜ। ଆମେ ତାଙ୍କୁ ଭଲ କରିବାକୁ ଚାହୁଁ, ତାଙ୍କ ପାଇଁ କିଛି କରିବାକୁ ଚାହୁଁ, ବୁଝିଲ? କିନ୍ତୁ ତାଙ୍କ ପାଇଁ କିଛି କରିପାରୁନୁ ଆମେ, ତାଙ୍କ ପାଖରେ ସେବା କରିପାରୁନୁ, ତାଙ୍କର କିଛି ଇଏ କରିପାରୁନୁ। ଆମେ ଭାବୁ, ଯେତେବେଳେ ଆମେ ବଡ଼ ହବୁ, ଆମ ବାପା ମାର ଋଣ ସୁଝି ଦେବୁ। ଆମେ ଆମ ବାପା ମାକୁ ଭଲ ଖାଇବାକୁ ଦବୁ, ଭଲ ପିନ୍ଧିବାକୁ ଦବୁ, ମୋ ମାକୁ ବାପାକୁ ସବୁଆଡ଼େ ବୁଲେଇ ନବୁ, ତୀର୍ଥ ସ୍ଥାନ ଦେଖେଇବାକୁ ନବୁ। କିନ୍ତୁ ତାଙ୍କୁ ଆଉ ଦି ଜଣ ଯାକକୁ ଆମେ ପାଉନୁ। ଆମ ଘର ଏତେ ବଡ ଥାଉଛି, ଆମ ପାଖରେ ଖାଇବା ଭଲ ମନ୍ଦ ସବୁ ଅଛି, କିନ୍ତୁ ଆମ ବାପା ମା ଦି ଜଣ ନାହାନ୍ତି। ମୁଁ ଭାବିଥିଲି ଫଟୋ ଆଣିକି ଦିଟା ଭଲ ଭଲ ରିଲ୍ସ ବନେଇବି, ମୋ ବାପା ମା ସହିତ ରିଲ୍ସ ବନେଇବି କଣ, ତାଙ୍କୁ ଖାଲି ଧରିକି ମାନେ କାନ୍ଦ ଲାଗୁଛି ହେଲା। ଭିଡ଼ିଓ ବନେଇବି କଣ।